सरस्वती मैथ एजुकेशन यूट्यूब चैनल को स्वागत। आज आम ए भिडियो पढ़ा शिक्षा विकास समिति ओडिशा द्वारा सरस्वती शिशु विद्या मंदिर मानक परिचालित होउथिबा वार्षिक परीक्षा रे पूर्व वर्ष रे आसीथिबा प्रश्नर आलोचना करबा। आज वार्षिक परीक्षा 2023-24 मसीह रे आसीथिबा तृतीय श्रेणी गणित प्रश्न सब आलोचना करबा। तेबे पूर्वरु मोर चैनल रे संक्षिप्त और मौखिक प्रश्न गुड़िक तार वीडियो अपलोड करा जायछि। तेबे अपलोड होइतवा समस्त वीडियो देखा पई चाहुथिले मोर चैनल को जाइकरी देखि परिबे। आज आमे दीर्घ उत्तरमूलक बा धारा गणित गुड़िकर समाधान करवा। 10 नंबर जेकोसी 5टी प्रश्नर उत्तर दियो 5 मार्क लेखाएं 5टी कले 25 मार्क। एथिरे अधिक प्रश्न रही तेबे आमे केवल परीक्षा रे 5टी प्रश्न करवा। अधिक प्रश्न कले भी भलो, किंतु आजिर वीडियो रे आमे समस्त प्रश्नर आलोचना करवा। तेबे परीक्षा रे जेउ प्रश्न गुड़िकर उत्तर आमे भल से जानिचे करि पारुचे ताको आगो करवा। परवर्ती समय रे समस्त प्रश्नर उत्तर देवा पई चेष्टा करवा। क गोटिए कपड़ा थाना रे 60 मीटर 50 सेंटीमीटर कपड़ा थिला। सेथिरु सोमवार दिन 10 मीटर 60 सेंटीमीटर और मंगलवार दिन 35 मीटर 45 मीटर कपड़ा बिक्री हो गला। तेबे कपड़ा थाना रे आउ केते कपड़ा रहिला। देखो कपड़ा थाना रे थिला केते कपड़ा ना 60 मीटर 50 सेंटीमीटर कपड़ा। सेथिरु 2 दिन बिक्री हेछि। सोमवार दिन 10 मीटर 60 सेंटीमीटर कपड़ा बिक्री हेछि। मंगलवार दिन 35 मीटर 45 मीटर कपड़ा बिक्री हेछि। ए 2 दिन बिक्री हैला परे से थाना रे आउ केते कपड़ा रहिला। तेणु 2 दिन रे केते कपड़ा मोट बिक्री हैला बाहर करवा। 2 दिन रे बिक्री हेथिबा कपड़ा को जोग करिकरी एवं जहाँ हैला थाना रे थिबा कपड़ा रु व्यय कर देले बड़का कपड़ा केते पाइबा। सोमवार दिन कपड़ा बिक्री हैला समान 10 मीटर 60 सेंटीमीटर। मंगलवार दिन कपड़ा बिक्री हैला समान 35 मीटर 45 सेंटीमीटर। मोट कपड़ा बिक्री हैला मोट कपड़ा बिक्री हैला समान 10 मीटर 60 सेंटीमीटर जोग 35 मीटर 45 सेंटीमीटर समान। देखो आमे रफ रे जो करि परिबा मौखिक रे मध्य जो करि पाउते। प्रथमे सेंटीमीटर संख्या को सेंटीमीटर संख्या रे जो करबा। 45 रे 60 जो करबा। देखो 5 रे 0 मिसिले 5 आउ ये 6 रे 4 मिसिले 10 बोले 0 लेखिबा। सेंटीमीटर घरे 2टी अंक रहइबो आउ 1
ମିଟର ଘରକୁ ଆସିକି ଯୋଗ କରାଯିବ। ତେଣୁ ଏଠି 35 ମିଟରରେ 10 ମିଟର ଯୋଗ କଲେ 45 ମିଟର, ଆଉ 1 ମିଟର ଆସିକି ଯୋଗ ହେଲେ 46। ତେଣୁ 46 ମିଟର 5 ସେଣ୍ଟିମିଟର କପଡ଼ା 2 ଦିନରେ ବିକ୍ରି ହେଲା। ତାହେଲେ ବଳିବ କେତେ କପଡ଼ା? ନା କପଡ଼ା ଥିଲା ଥାନରେ, କପଡ଼ା ଥିଲା ସମାନ 60 ମିଟର 50 ସେଣ୍ଟିମିଟର। ଏବେ ବଳକା କପଡ଼ା 60 ମିଟର 50 ସେଣ୍ଟିମିଟରରୁ 46 ମିଟର 5 ସେଣ୍ଟିମିଟର ବିୟୋଗ କଲେ ପାଇବା। ଥାନରେ କପଡ଼ା ରହିଲା ସମାନ ଥିଲା 60 ମିଟର 50 ସେଣ୍ଟିମିଟର ବିୟୋଗ ବିକ୍ରି ହେଲା 46 ମିଟର 5 ସେଣ୍ଟିମିଟର ସମାନ। ଦେଖ ବିୟୋଗ କର, ସେଣ୍ଟିମିଟର ଘରେ ଏଠି 50 ଅଛି, ଏଠି 5 ଅଛି। 50 ରୁ 5 ବିୟୋଗ କଲେ 45 ସେଣ୍ଟିମିଟର। 60 ରୁ 46 ବିୟୋଗ କର, 10 ରୁ 6 ଗଲେ 4, 5 ରୁ 4 ଗଲେ 1, 14। 14 ମିଟର 45 ସେଣ୍ଟିମିଟର। ଅତଏବ ସେ ଥାନରେ ଆଉ 14 ମିଟର 45 ସେଣ୍ଟିମିଟର କପଡ଼ା ରହିଲା। ବୁଝିପାରିଲ? ଖ ଭାଜ୍ୟ 366 ଭାଜକ 11 ଓ ଭାଗଶେଷ 3 ହେଲେ ଭାଗଫଳ କେତେ? ଏଥିରେ ଭାଜ୍ୟ ଦେଇଛି, ଭାଜକ ଦେଇଛି, ଆଉ ଭାଗଶେଷ ଦେଇଛି। ଭାଗଫଳ ବାହାର କରିବା। ତେବେ ଏଇ ଯୋଉ ଭାଗଫଳ ବାହାର କରିବା ପାଇଁ ହେଲେ ସୂତ୍ରଟି ହେଲା ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଜକ ହେଲା। କାରଣ ଆମେ ଯେତେବେଳେ ଭାଜ୍ୟ ନିର୍ଣ୍ଣୟ କରୁଛେ ସୂତ୍ର ହଉଛି କଣ? ଭାଜକ ଗୁଣ ଭାଗଫଳ ଯୋଗ ଭାଗଶେଷ। ସେମିତି ଭାଗଫଳ ନିର୍ଣ୍ଣୟ କରିବା ପାଇଁ ହେଲେ ଭାଗଶେଷକୁ ବିୟୋଗ କରି ଭାଜକ ଦ୍ୱାରା ଭାଗ କଲେ ଭାଗଫଳ ପାଇବା। ତାହେଲେ ଭାଗଫଳ ସମାନ ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଜକ। ସେ ହିସାବରେ ଭାଜ୍ୟ ଲେଖ, ବିୟୋଗ ଭାଗଶେଷ ହେଲା 3, ହରଣ ଭାଜକ ହେଲା 11। 366 ରୁ 3 ବିୟୋଗ କଲେ 363। 363 ହରଣ 11 ହେଲା। 11 ରେ ହରଣ କଲେ କେତେ ହବ? 36 କୁ 11 ରେ ହରଣ କଲେ 11 3 33 ଯିବ, ବଳିବ ଏଥିରୁ ଆଉ 3, ପୁଣି 3 ରେ 3 33 ହେଲା, 11 3 33, 33 ହେଲା ଭାଗଫଳ। ଅତଏବ ଭାଗଫଳ 33। ବୁଝିପାରିଲ? ଗ ହରି ଗୋଟିଏ ଦୋକାନରୁ 6 କିଗ୍ରା 600 ଗ୍ରାମ ଚାଉଳ ଆଣିଲା। ତାର ସାଙ୍ଗ ରମେଶ ସେହି ଦୋକାନରୁ 1 କିଗ୍ରା 800 ଗ୍ରାମ ଚାଉଳ କମ୍ ଆଣିଲା। କାଠାରୁ? ହରିଠାରୁ।
ତେବେ 2 ଜଣ ମିଶି କେତେ ଚାଉଳ ଆଣିଲେ? ବୁଝିହେଲା। ପ୍ରଥମେ ଆମକୁ ଏଠି ହରି କେତେ ଚାଉଳ ଆଣିଛି ସେ ଦୋକାନରୁ ଦିଆଯାଇଛି। କେତେ ଆଣିଲା? 6 କିଗ୍ରା 600 ଗ୍ରାମ। କିନ୍ତୁ ହରିର ସାଙ୍ଗ ରମେଶ ସେ ଦୋକାନରୁ ହରି ଯେତେ ଚାଉଳ ଆଣିଛି ତାଠାରୁ 1 କିଗ୍ରା 800 ଗ୍ରାମ କମ୍ ଆଣିଛି। ତାହେଲେ ରମେଶ କେତେ ଚାଉଳ ଆଣିଲା ପ୍ରଥମେ ବାହାର କରିବା। ଯେହେତୁ କମ୍ ଚାଉଳ ଆଣିଛି 6 କିଗ୍ରା 600 ଗ୍ରାମରୁ 1 କିଗ୍ରା 800 ଗ୍ରାମକୁ ବିୟୋଗ କରିଦେଲେ ରମେଶ କେତେ ଚାଉଳ ଆଣିଲା ପାଇବା। ତାପରେ 2 ଜଣ ମିଶି କେତେ ଚାଉଳ ଆଣିଲେ ଉଭୟଙ୍କର ଚାଉଳକୁ ଯୋଗ କରିବା। ହରି ଚାଉଳ ଆଣିଲା ସମାନ 6 କିଗ୍ରା 600 ଗ୍ରାମ ହେଲା। ତାହେଲେ ରମେଶ ଚାଉଳ ଆଣିଲା ସମାନ 6 କିଗ୍ରା 600 ଗ୍ରାମ ବିୟୋଗ 1 କିଗ୍ରା 800 ଗ୍ରାମ। ଦେଖ ଗ୍ରାମ ଘରୁ ଯୋଗ କର ବିୟୋଗ କର। 600 ଗ୍ରାମରୁ 800 ଗ୍ରାମ ବିୟୋଗ କରିପାରିବାନି। 6 କିଗ୍ରାରୁ 1 କିଗ୍ରା ଗ୍ରାମ ଘରକୁ ଆଣିବା। 1 କିଗ୍ରା ଗ୍ରାମ ଘରକୁ ଆଣିଲେ 1000 ଗ୍ରାମ ହେଲା। ଇଏ ଅଛି 600 ଗ୍ରାମ, ଏମିତି ହେଲା 1600 ଗ୍ରାମ। 1600 ଗ୍ରାମରୁ 800 ଗ୍ରାମ ବିୟୋଗ କଲେ ଆଉ 800 ଗ୍ରାମ। ଏବଂ ଏଠି କିଗ୍ରା ହାର ରହିଲା 5, 5ରୁ 1 ଗଲେ 4, ବୋଲେ 4 କିଗ୍ରା 800 ଗ୍ରାମ। 4 କିଗ୍ରା 800 ଗ୍ରାମ। ରମେଶ ଚାଉଳ ଆଣିଲା 4 କିଗ୍ରା 800। ଦୁହେଁ ମିଶି ମୋଟ କେତେ ଚାଉଳ ଆଣିଲେ? ଦେଖ ଦୁହେଁ ଚାଉଳ ଆଣିଲେ ସମାନ ହରି ଆଣିଥିବା ଚାଉଳ 6 କିଗ୍ରା 600 ଗ୍ରାମ ଯୋଗ ରମେଶ ଆଣିଥିବା ଚାଉଳ 4 କିଗ୍ରା 800 ଗ୍ରାମ ସମାନ ଯୋଗ କଲେ ଦେଖ ଗ୍ରାମ ସଂଖ୍ୟାରେ ଗ୍ରାମ ସଂଖ୍ୟାକୁ ଯୋଗ କର। 800ରେ 600 ମିଶିଲେ 8 6 14, ବୋଲେ 1400। 1400 ଗ୍ରାମ ହେଲା 1 କିଗ୍ରା 400 ଗ୍ରାମ। ତେଣୁ ଗ୍ରାମ ଘରେ 400 ଲେଖିବା। ଆଉ 1 କିଗ୍ରା କିଗ୍ରା ଘରକୁ ଆସିବ। ତେଣୁ ଏଠି 4ରେ 1 ମିଶିଲେ 5 6 11, ବୋଲେ 11 କିଗ୍ରା 400 ଗ୍ରାମ। ଅତଏବ 2 ଜଣ ମିଶି 11 କିଗ୍ରା 400 ଗ୍ରାମ ଚାଉଳ ଆଣିଲେ। ଘ ମାର୍ଚ୍ଚ ମାସର ଏକ କ୍ୟାଲେଣ୍ଡର ତିଆରି କର ଯାହାର ପ୍ରଥମ ଶନିବାର 2 ତାରିଖ। ଦେଖ କ୍ୟାଲେଣ୍ଡର ତିଆରି କରିବା, ମାର୍ଚ୍ଚ ମାସର କ୍ୟାଲେଣ୍ଡର ତାର ପ୍ରଥମ ଶନିବାର 2 ତାରିଖ ପଡିଛି। ଟେବୁଲ ତିଆରି କରିବା। ଏମିତି ଗୋଟେ ସାରଣୀଟେ ଆମେ ଗାର ପକେଇକି ହାତରେ ତିଆରି କରିବା। ଲେଖିବା ସପ୍ତାହର 7 ଦିନର ନାମକୁ ଲେଖିବା। ଉପରେ ରବିବାର, କାରଣ ସପ୍ତାହର ପ୍ରଥମ ଦିନ ହେଉଛି ରବିବାର। ତେଣୁ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏଭଳି ଲେଖିବା। ଏବଂ ଉପରେ ମାର୍ଚ୍ଚ ମାସର କ୍ୟାଲେଣ୍ଡର, ତେଣୁ ଏଠି ମାର୍ଚ୍ଚ ବୋଲି ଲେଖିବା। ହେଲା, ମସିହା ତ ଜଣା ନାହିଁ, ଆମେ ମସିହା ଲେଖିବାର ଆବଶ୍ୟକ ନାହିଁ।
देख कैलेंडर तैयारी कला बेले जो मासर कैलेंडर तैयारी करुचे प्रथमे जानिबा दरकार से मासटी केते दिनिया सेतिकी तारीख पर्यंत आमको तैयारी करिया पड़िबो। तेबे मार्च मास होउची 31 दिनिया मास एवं आरंभ करिबा हमें को जगारू ना हमको एठी प्रश्न रे देइची शनिवार प्रथम शनिवार 2 तारीख तेणु 2 तारीख रु आरंभ करिबा शनिवार लेखिकरी हैला शनिवार 2 तारीख लेखिकी सेठु हमें 31 पर्यंत लेखिबा। ताले प्रथम शनिवार होउची एठी देखो शनिवार से सीधा हमें एठी लेखिले 2 तारीख तेबे ता पूर्व दिन शुक्रवार 1 तारीख तेणु शुक्रवार भी 1 तारीख एठी लेखि देले हैला। एथर क्रम अनुसार आमे 31 पर्यंत लेखिबा हैला। रविवार 3 तारीख सोमवार 4 तारीख मंगलवार 5 तारीख एभली भाव में क्रम अनुसार लेखिबा 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 है 31 जाए लिखबार अच्छी शनिवार है 30 तेणु रविवार हम 31 तेणु यपटे ये लिखिदब 31 है ये भाव में आम कैलेंडर तैयारी करवा। मिताली 5 लिटर 400 मिलीलीटर तेल किणिला लिली ताठारू 1 लिटर 250 मिलीलीटर तेल अधिक किणिला तेबे 2 जन मिसी केते परिमाणर तेल किणिले पूर्वर जो गणित करथिले सेथिरे से कम चावल किणिथिला एठी लिली अधिक तेल किणिति मिताली ठारू तेणु मिताली तेल किणिथिबा तेल रे जेते अधिक किणला 1 लिटर 250 मिलीलीटर जोग करदेले लिली किणिथिबा तेलर परिमाण जानिमा एवं 2 जनकर तेलर परिमाण को जोग कले मोट तेलर परिमाण पाइबा। मिताली तेल किणिला समान 5 लिटर 400 मिलीलीटर लिली तेल किणिला समान 5 लिटर 400 मिलीलीटर जोग 1 लिटर 250 मिलीलीटर समान जोग कर प्रथम मिलीलीटर संख्या रे मिलीलीटर संख्या को जोग करवा बोले 400 मिलीलीटर रे 250 मिलीलीटर जोग कले 400 200 650 मिलीलीटर एवं लीटर संख्या जोग कले 5 लिटर रे 1 लिटर मिसिले 6 लिटर बोले 6 लिटर 650 मिलीलीटर किए तेल किणला लिली दुहे तेल किणिले समान मिताली किणिला 5 लिटर 400 मिलीलीटर जोग लिली तेल किणिला
6 ଲିଟର 650 ମିଲିଲିଟର ହେଲା। ମିଶେଇ ଦିଅ। ଏବେ ଏ ମିଲିଲିଟର ସଂଖ୍ୟାକୁ ଯୋଗ କର। 400 ରେ 650 ଯୋଗ କଲେ 1050 ହେଲା। ଏ 1050 ମିଲିଲିଟର କ 1 ଲିଟର 50 ମିଲିଲିଟର ହେଲା। ତେଣୁ 1 ଲିଟର ଆସିକି ଲିଟର ଘରେ ଯୋଗ ହବ। ତେଣୁ 5 ରେ 1 ମିଶିଲେ 6 6 12 ମାନେ 12 ଲିଟର 50 ମିଲିଲିଟର ହେଇଯିବ। 12 ଲିଟର 50 ମିଲିଲିଟର ହେଲା। 3ଟି ଅଙ୍କ ରହିବ, ତେଣୁ 050 ଲେଖିବା। ଅତଏବ 2 ଜଣ ମିଶି 12 ଲିଟର 50 ମିଲିଲିଟର ପରିମାଣର ତେଲ କିଣିଲେ। ବୁଝିପାରିଲ? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ ଦୈର୍ଘ୍ୟ ଠାରୁ 8 ମିଟର କମ୍ ହେଲେ ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ଦେଖ, ଏଠି ଆୟତକ୍ଷେତ୍ରର ଦୈର୍ଘ୍ୟ ଦିଆଯାଇଛି 25 ମିଟର ଏବଂ କୁହାଗଲା ପ୍ରସ୍ଥ ଦୈର୍ଘ୍ୟ ଠାରୁ 8 ମିଟର କମ୍। ତେଣୁ ଦୈର୍ଘ୍ୟ କେତେ ନିର୍ଣ୍ଣୟ କରି ପ୍ରସ୍ଥ କେତେ ନିର୍ଣ୍ଣୟ କରିବା ନା 25 ରୁ 8 କମ୍। ବିୟୋଗ କରିବା 25 ରୁ 8। ତାପରେ ପ୍ରସ୍ଥ ପାଇଲା ପରେ ଆମେ ପରିସୀମା ନିର୍ଣ୍ଣୟ କରିବା। ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ 25 ମିଟର, ପ୍ରସ୍ଥ ସମାନ 8 ମିଟର କମ୍। ତେଣୁ 25 ମିଟର ବିୟୋଗ 8 ମିଟର, 25 ରୁ 8 ବିୟୋଗ କଲେ 17 ମିଟର ହେଲା। ପ୍ରସ୍ଥ ହେଲା 17 ମିଟର। ଦୈର୍ଘ୍ୟ ପ୍ରସ୍ଥ ଜାଣିଲେ, ପରିସୀମା ଆୟତକ୍ଷେତ୍ରର ପରିସୀମା। এই ପରିସୀମା ନିର୍ଣ୍ଣୟ କରିବା ପାଇଁ ଗୋଟିଏ ସୂତ୍ର ରହିଛି। ସୂତ୍ରଟି ହେଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଲା। ତେଣୁ ସୂତ୍ର ହିସାବରେ ଆମେ ଲେଖିବା 2 ଗୁଣନ ଦୈର୍ଘ୍ୟ ଜାଗାରେ ଲେଖିବା 25 ଯୋଗ ପ୍ରସ୍ଥ ଜାଗାରେ ଲେଖିବା 17 ହେଲା। ଏବେ ପ୍ରଥମେ ଯୋଗ କରିବା। ତେଣୁ 2 ଗୁଣନ 25 ରେ 17 ଯୋଗ କର। 7 5 12, 2 ରଖିଲା 1, 1 ରେ 1 ମିଶିଲେ 2, 2 4 42। 2 ଗୁଣନ 42, 2 କୁ 42 ରେ ଗୁଣିଲେ କେତେ? 2 ଦୁଗୁଣେ 4 ଆଉ 2 ଚୌକୁ 8, 84 ମିଟର। ଅତଏବ ଆୟତକ୍ଷେତ୍ରର ପରିସୀମା ଚଉରାଅଶୀ ମିଟର। ବୁଝିହେଲା? 6 ନମ୍ବର, ସାରଣୀରେ ଥିବା ତଥ୍ୟକୁ ଦେଖି ଉତ୍ତର ଦିଅ। ଏଠି ଶିଶୁ ପରିବେଶ ନମ୍ବର, ଜୋତାର ନମ୍ବର ସବୁ ହେଲା। ଆଉ ଶିଶୁଙ୍କ ସଂଖ୍ୟା, କେତେ ନମ୍ବରର ଜୋତା କେତେ ଜଣ ଶିଶୁ ପିନ୍ଧନ୍ତି ଗୋଟେ ଶ୍ରେଣୀରେ। ବୋଲେ 3 ନମ୍ବର ଜୋତା 10 ଜଣ, 4 ନମ୍ବର ଜୋତା 2 ଜଣ, 5 ନମ୍ବର ଜୋତା 8 ଜଣ, 6 ନମ୍ବର ଜୋତା 5 ଜଣ, 7 ନମ୍ବର ଜୋତା 3 ଜଣ ହେଲା। ଏହାକୁ ଦେଖିକିରି ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତେବେ ପ୍ରଶ୍ନ ଅଛି, ତୁମ ଶ୍ରେଣୀର ମୋଟ ଶିଶୁ ସଂଖ୍ୟା କେତେ ହେଲା। ଶ୍ରେଣୀର ଶିଶୁ ସଂଖ୍ୟା ଜାଣିବାର ଅଛି। ତେଣୁ କେତେ ନମ୍ବର ଜୋତା କେତେ ଜଣ ଶିଶୁ ଯୋଉ ଦିଆଯାଇଛି, ସେ ଶିଶୁ ସଂଖ୍ୟାକୁ ଯୋଗ କରିଦେଲେ ଶ୍ରେଣୀର ପିଲା ସଂଖ୍ୟା ପାଇବା।
ହେଲା ୟାକୁ ଯୋଗ କରିଦିଅ ଏବେ 10 2 12 8 20 5 25 3 28 ହେଲା 28 ଜଣ। ତେଣୁ ଶ୍ରେଣୀର ମୋଟ ପିଲା ସଂଖ୍ୟା ହେଲା 28 ଜଣ। ଖ କେଉଁ ନମ୍ବର ପଦବେଶର ଶିଶୁ ସଂଖ୍ୟା ସର୍ବନିମ୍ନ? ହେଲା କେତେ ନମ୍ବର ଜୋତା ସବୁଠୁ କମ୍ ସଂଖ୍ୟକ ପିଲା ପିନ୍ଧନ୍ତି? ଦେଖ 2 ଜଣ ଅଛି 4 ନମ୍ବର ଜୋତା ପିନ୍ଧୁଥିବା ପିଲା, ତେଣୁ 4 ନମ୍ବର ଜୋତା 2 ଜଣ 4 ନମ୍ବର ହେଲା 4 ନମ୍ବର ପଦବେଶର ଶିଶୁ ସଂଖ୍ୟା ସର୍ବନିମ୍ନ। ଗ 6 ନମ୍ବର ଓ 7 ନମ୍ବର ପଦବେଶ ଶିଶୁ ସଂଖ୍ୟା ମିଶି କେଉଁ ନମ୍ବର ଶିଶୁ ସଂଖ୍ୟା ସହ ସମାନ? 6 ଆଉ 7 ନମ୍ବର ୟାକୁ ମିଶା କେତେ 5 3 8 କାହା ସହିତ ସମାନ? 5 ନମ୍ବର, ସେଥିରେ 8 ଜଣ ଅଛନ୍ତି, 5 ନମ୍ବର ଶିଶୁ ସଂଖ୍ୟା ସହ ସମାନ। ଘ କେଉଁ ନମ୍ବର ପଦବେଶର ଶିଶୁ ସଂଖ୍ୟାର 2 ଗୁଣ 3 ନମ୍ବର ପଦବେଶର ଶିଶୁ ସଂଖ୍ୟା ଅଟନ୍ତି? କାହାର 2 ଗୁଣ 3 ନମ୍ବର ପଦବେଶର ଶିଶୁ ସଂଖ୍ୟା? 3 ନମ୍ବରରେ ଅଛନ୍ତି 10 ହେଲା, ତାହେଲେ 10 ର ଅଧା 5, କାହାର 6 ନମ୍ବର ରେ 5 ଜଣ ଅଛନ୍ତି, 5 ର 2 ଗୁଣ 10, ତେଣୁ 6 ନମ୍ବର। 6 ନମ୍ବର ପଦବେଶର ଶିଶୁ ସଂଖ୍ୟାର 2 ଗୁଣ 3 ନମ୍ବର ପଦବେଶର ଶିଶୁ ସଂଖ୍ୟା ଅଟନ୍ତି। କେଉଁ ନମ୍ବର ପଦବେଶର ଶିଶୁ ସଂଖ୍ୟା ସବୁଠାରୁ ଅଧିକ? 10 ଜଣ ଅଛନ୍ତି, କେଉଁ ନମ୍ବର? 3 ନମ୍ବର। 3 ନମ୍ବର ପଦବେଶର ଶିଶୁ ସଂଖ୍ୟା ସବୁଠାରୁ ଅଧିକ। ଏଇଭଳି ଭାବରେ ସଂଖ୍ୟା ସାରଣୀ ଦେଖିକି ଆମେ ପ୍ରଶ୍ନ ଉତ୍ତର କରିପାରିବା। 11 ନମ୍ବର ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଏଠି ମଧ୍ୟ 2ଟି ପ୍ରଶ୍ନ ରହିଛି, ଗୋଟିଏ କରିବାକୁ ପଡ଼ିବ ଏଇ ଅଙ୍କନ ହେଲା। ତେଣୁ କରେ ପ୍ରଶ୍ନ ଅଛି, ଏକ ସମଘନର ଚିତ୍ର ଅଙ୍କନ କରି ତାର ଶୀର୍ଷ, ଧାର ଓ ପାର୍ଶ୍ୱକୁ ଚିହ୍ନଟ କର। ହେଲା, ପ୍ରଥମେ ସମଘନର ଚିତ୍ର ଆମେ କେମିତି ଅଙ୍କନ କରୁଛେ ଦେଖ। ସମଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ, ତେଣୁ ସେଇଭଳି ଆମକୁ ଗୋଟେ ଅଙ୍କନ କରିବାକୁ ପଡ଼ିବ। ପ୍ରଥମେ ଗୋଟିଏ ବର୍ଗ ଚିତ୍ର ଏମିତି ଅଙ୍କନ କରିବ ହେଲା, ସମାନ ହେଲା ଭଳିଆ ଗୋଟିଏ ବର୍ଗ ଚିତ୍ର ଏମିତି ଅଙ୍କନ କରିବ ହେଲା, ସ୍କେଲ ଆଉ ପେନସିଲ ସାହାଯ୍ୟରେ। ତାପରେ ତାର ତଳକୁ ଆଉ ଗୋଟିଏ ବର୍ଗ ଚିତ୍ର ଏମିତି ଅଧାରୁ ସମାନ, ପ୍ରାୟ ସମାନ ହେଲା ଭଳି 2ଟି ଅଙ୍କନ କରିବ ଏବଂ ଏବେ এই ଶୀର୍ଷ ଗୁଡ଼ିକୁ ଯୋଗ କରିଦେବ। ହେଲା, ପ୍ରାୟ ସମାନ ହେଲା ଭଳି ଅଙ୍କନ କରିବା, ଯେମିତି ସମଘନ ଆକୃତି ଭଳି ଜଣାଯିବ। ବେଶୀ ଲମ୍ବା ହେଲେ ଆୟତଘନ ହେଲା, ତେଣୁ ଏଇଭଳିଆ ଗୋଟେ ସମଘନର ଚିତ୍ର। ଏଠି ଚିହ୍ନେଇବା ଶୀର୍ଷ, ଏଥିରେ ତ ଆମେ ଜାଣିଛେ 8ଟି ଶୀର୍ଷ, ତେଣୁ ପ୍ରତ୍ୟେକ 3ଟି ରେଖା ମିଳନ, 3ଟି ରେଖାର ମିଳନ ସ୍ଥଳ ହେଉଛି ଶୀର୍ଷ। ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ, 3 4 5 6 7 8, ତେଣୁ ଆମେ ଗୋଟିଏ ଶୀର୍ଷକୁ ଏମିତି ଚିହ୍ନେଇବା ହେଲା। ଶୀର୍ଷ ମୋଟ ସଂଖ୍ୟା ହେଉଛି 8ଟି, ଲେଖିଦେଇ ମଧ୍ୟ ପାରିବା ହେଲା। ସେମିତି ଧାର, ଧାରକୁ ଚିହ୍ନେଇବା ଦେଖ। ଏଗୁଡ଼ା ସବୁ ଗୋଟେ ଯୋଉ ରେଖା ଗୁଡ଼ିକ ପଡ଼ିଛି, ଏ ହେଲା ଗୋଟେ ଗୋଟେ ସବୁ ଧାର ହେଲା। ତେଣୁ ଏଥିରେ 12ଟି ଧାର ରହିଛି, ତେବେ ୟାକୁ ଧାରକୁ ଏମିତି କିନି ଚିହ୍ନେଇବା। ଏ ହେଲା ଧାର ହେଲା। ଆଉ ପାର୍ଶ୍ୱ, ଏସବୁ ଏ ହେଲା ଉପର ପାର୍ଶ୍ୱ ହେଲା, ଏ ହେଲା ପାର୍ଶ୍ୱ, ପୃଷ୍ଠ ଯାହାକୁ କହୁଛେ, ଇଏ ମଧ୍ୟ ପାର୍ଶ୍ୱ। ପାର୍ଶ୍ୱ ଅଛି 6ଟି ହେଲା, ଏଭଳି ଭାବରେ ଚିହ୍ନେଇବା। ଦେଖ ଖ ଗୋଟିଏ କୋନର ଚିତ୍ର ଅଙ୍କନ କରି ତାର ଶୀର୍ଷ, ସମତଳ, ବକ୍ରତଳ ଓ ବକ୍ରଧାର ଚିହ୍ନଟ କର ହେଲା। କୋନର ଚିତ୍ରଟିଏ ଅଙ୍କନ କରିବା।
देख कोन चित्र अंकन करने प्रथम आम एमती दुईटी रेखा नवा है गोटे वृत्त भली करिकी वक्र रेखा द्वारा उभय पार्श्व को जॉइंट करवा जोग करवा एंतिया हला ये हला गोटे कोनर चित्र तेबे एथिरे शीर्ष को चिन्हवा एथिरे गोटे मात्र शीर्ष अछि ये हला शीर्ष तार शीर्ष एवं समतल आ वक्रतल वक्रधार हला एथिरे समतल गोटे समतल रही एला समतल ये तलटा एटा हला तार समतल एवं ये तलटी हला वक्रतल आ रहा वक्रधार यार एकमात्र धार अच्छी गोटे धार से धारटी हूँ वक्रधार से धारटी है किए से यहाँ वक्रधार ये जो गोल होके अच्छी यहाँ हूँ वक्रधार है ये भाव में चिन्हवा तापर प्रकल्प कार्य अच्छी 10 मार्क प्रकल्प देखिक तुम मार्किंग करा ठीक अच्छी एथि सहित ये 2023-24 मसीह जो प्रश्न आसला समस्त प्रश्नर समाधान सरी जाइए तेरे भिडियोटी यदि भल लगी ताले लाइक आ शेयर करिवो और मोर चैनल रे नुआ थिले चैनल को सब्सक्राइब करिवो आगामी भिडियो रे आउ किछि प्रश्नर आलोचना हबो धन्यवाद जय जगन्नाथ।